ହ୍ୟୁମାନ ସାଗରଙ୍କ ନାଁରେ ତାଙ୍କର ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ପତ୍ନୀ ଆଣିଲେ ନିର୍ଯାତନାର ଅଭିଯୋଗ ରାଜ୍ୟରେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ତାଙ୍କ ସ୍ତ୍ରୀ ଆଣିଛନ୍ତି ନିର୍ଯାତନାର ଅଭିଯୋଗ ବଲାଙ୍ଗୀରରେ ଏହି କଣ୍ଠଶିଳ୍ପୀ ଏବେ କଟକ ସିଡିଏ ସେକ୍ଟରର ଛଅରେ ରହୁଛନ୍ତି ଗଲା କିଛି ମାସ ହେବ ସେ ସ୍ତ୍ରୀଙ୍କୁ ଅବହେଳା କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଅଭିଯୋଗ ହୋଇଛି ପାରିବାରିକ ଅଶାନ୍ତି ଯୋଗୁଁ ସ୍ତ୍ରୀ ଗଲା କିଛି ମାସ ହେବ ବାଲେଶ୍ୱରରେ ଥିବା ବାପଘରକୁ ଚାଲିଯାଇଥିଲେ ଗତକାଲି ହିଁ ଡିସିପି ପିନାକ ମିଶ୍ରଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏ ନେଇ ଅଭିଯୋଗ କରିଛନ୍ତି ସ୍ତ୍ରୀ ଡିସିପି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ନିର୍ଦ୍ଦେଶ ଦେଇଥିଲାବେଳେ ଉଭୟଙ୍କୁ ଥାନାକୁ ହାଜର ହେବାକୁ କୁହାଯାଇଥିବା ସୂଚନା ମିଳିଛି